ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣଙ୍କର ସିଏ ଲୋସନ। ଆଜିର ଆମର ଟପିକ୍ ହେଲା ମୋବାଇଲ ଆଉ ଘର ଲୋକ। ଆଜି ଯେଉଁ ଆପ୍ ବିଷୟରେ କହିବାକୁ ଚାହୁଁଛି, ସେଇଟା ଗୋଟେ ୱାର୍କଆଉଟ୍ ଆପ୍, ଯେଉଁଟା ଆପଣ ଅତି ସହଜରେ ଘରେ ମଧ୍ୟ କରିପାରିବେ। କୌଣସି ଉପକରଣର ଆବଶ୍ୟକତା ନାହିଁ। ଏ ଆପ୍କୁ ପ୍ଲେ ଷ୍ଟୋରରେ 10 କୋଟି ଲୋକ ଡାଉନଲୋଡ୍ କରିସାରିଲେଣି। କାରଣ ମୁଁ ବି ଘରେ ୱାର୍କଆଉଟ୍ କଲା ସମୟରେ ଏ ଆପ୍କୁ ଫଲୋ କରୁଛି। ଅତି କମ୍ରେ ଯଦି ଗୋଟେ ମାସ ଏ ଆପ୍କୁ ଫଲୋ କରିବେ, ତ ଜାଣିପାରିବେ ଏ ଆପ୍ଟା ଆପଣଙ୍କ ପାଇଁ କେତେ ଇଫେକ୍ଟିଭ୍। ଆପଣ ଯଦି ଟିକେ ମୋଟା ହେଇଯାଉଛନ୍ତି, ନହେଲେ ଫୁଲ୍ ବଡି ଏକ୍ସରସାଇଜ କରିବାକୁ ଚାହୁଁଛନ୍ତି, ମୁଁ ଡେସ୍କ୍ରିପସନରେ ଲିଙ୍କ ଦେଇଦେଇଛି, ଯାଇକି ପ୍ଲେ ଷ୍ଟୋରରୁ ଆପଣ ଡାଉନଲୋଡ୍ କରିପାରିବେ। ଭିଡ଼ିଓଟା ଷ୍ଟାର୍ଟ କରିବାକୁ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ସବସ୍କ୍ରାଇବ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍ଟିକୁ ଟର୍ନ କରିକି ଗୋଟେ ଦବାଇ ଦିଅନ୍ତୁ, ଯେମିତି ମୁଁ ଭିଡ଼ିଓଟା ଅପଲୋଡ୍ କଲା ବେଳକୁ ଫାଷ୍ଟ ନୋଟିଫିକେସନଟା ଆପଣଙ୍କ ପାଖକୁ ଯାଇପାରିବ। ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ଦୟାକରି ଲାଇକ୍ ଓ ସେୟାର ଟିକେ କରିଦିଅନ୍ତୁ। ହଉ, ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଜି ମୁଁ ଯେଉଁ ଟପିକଟା ନେଇଛି, ସେଇଟା ସମସ୍ତଙ୍କ ଘରେ ମଧ୍ୟ ସେଇଟା ଗୋଟେ ଗୋଟେ ଟପିକ। ଟପିକଟା ହେଲା ମୋବାଇଲ ଆଉ ମୋ ଘର ଲୋକ। ମୁଁ କୋଉଦିନ ଦିନ ଯାହା ପୁରା କ'ଣ ଗୋଟେ କାମ କରିଥିବି, ସନ୍ଧ୍ୟାରେ ପୁଣି ଘର ଲୋକ କହିବେ, "ହଁ, କ'ଣ କାମ କଲୁ? ତୁ ନ କରିଥିଲେ ଏ କାମ କିଏ ଆଉ କରିଥାନ୍ତା?" ସେ ସମୟରେ ମତେ ଯେମିତି ଲାଗୁଥିବ, ମୁଁ ଭାବୁଛି ମୋବାଇଲ ଫୋନ ମାନଙ୍କୁ ସବୁବେଳେ ସେମିତି ଲାଗୁଥିବ। ବେଳେ ବେଳେ ଏମିତି ଲାଗେ ଯେ ଯେମିତି ଆପଣ ଆପଣଙ୍କ ଶ୍ରେଣୀ ଶିକ୍ଷକଙ୍କୁ ରାସ୍ତାରେ ଗାଳି କରିଦେଇଛନ୍ତି, ଆଉ ପୁଣି ତାଙ୍କ କ୍ଲାସରେ ଆପଣଙ୍କ କ'ଣ ଗୋଟେ ଭୁଲ ହେଇଯାଇଛି, ତ ସେ ଶିକ୍ଷକ ମାନେ କ'ଣ ଗୋଟେ ଉଦାହରଣ ଯଦି ଆସିଲା, ଯଦି ଗଧର ଗୋଟେ ଉଦାହରଣ ଆସିଲା, ତବେ ଆପଣଙ୍କୁ ଆଙ୍ଗୁଠି ଦେଖେଇ କହେ, "ଏଇଠି ଏ ପରିଆ ଗୋଟେ ଗଧ।" ଆଉ କେତେ ଘରେ ତ ଅଛନ୍ତି, ମାନେ ଆପଣ କ'ଣ କହୁଛନ୍ତି କୁହନ୍ତୁ, କିନ୍ତୁ ଦୋଷଟା ତ ଆପଣଙ୍କୁ ନହେଲେ ଆପଣଙ୍କ ମୋବାଇଲକୁ ଦେଇଦେବାଟା ଦେଇଦେବେ ସେମାନେ। ଯଦି ଆପଣ ସକାଳୁ ଗୋଟେ ହାଇ ବି ମାରିଦେବେ, ତ କହେ, "ରାତିରେ ମୋବାଇଲ ଦେଖୁଥିବୁ, ଶୋଇନଥିବୁ।" କିନ୍ତୁ ସେ ପିଲା ରାତି 9ଟା 10ଟାରୁ ଶୋଇବ ଯେ ସକାଳ 6ଟା ପର୍ଯ୍ୟନ୍ତ ଶୋଇଥିବ, କିନ୍ତୁ ଘରେ ତ ଦୋଷ ଦେବେ ତ ମୋବାଇଲ ନହେଲେ ଆପଣଙ୍କୁ। ଏଇଟା ତ ଥିଲା ଗୋଟେ କଥା। ଆପଣ ଲକ୍ଷ୍ୟ କରିଥିବେ, ଆପଣ ଯାହା କହୁଛନ୍ତି କୁହନ୍ତୁ, ମାନେ ଆପଣ ଦୋଷଟା ମୋବାଇଲକୁ ନହେଲେ ଆପଣଙ୍କୁ ହିଁ ଦେଇଦେବେ। ଏମିତିକି ଆପଣ କ'ଣ ଗୋଟେ ନିଜର ପ୍ରୋବ୍ଲେମଟେ କ'ଣ ଗୋଟେ କହିଲେ ବି, ସେଇଟା ବି ମୋବାଇଲ ନହେଲେ ଆପଣଙ୍କୁ ଦେଇଦେବେ। ଯଦି କହିବ ଫେସ୍ରେ ବ୍ଲାକ୍ ସ୍ପଟ୍ ହେଇଗଲାଣି ବୋଲେ, କହିବେ ମୋବାଇଲର ଦୋଷ। ଯଦି କହିବ ପିମ୍ପଲ୍ସ ହେଇଗଲାଣି ବୋଲେ, କହିବେ ମୋବାଇଲର ଦୋଷ। ଏମିତିରେ ଯଦି ତ କହିବେ, ଆପଣ ଯଦି କହିବେ ମତେ ଆଜି ଭଲରେ ଝାଡ଼ା ହେଲାନି ବୋଲେ, ହେଲେ କହିବେ ମୋବାଇଲର ଦୋଷ। ମାନେ ଘର ଲୋକ ଏମିତି କହୁଛନ୍ତି ଯେ ଯିଏ ମୋବାଇଲ ଇନଭେନସନ କରିଥିଲେ ମାର୍ଟିନ କପର, ସିଏ ବି ଶୁଣିଲେ କହିବେ, "ମୁଁ କ'ଣ ମୋବାଇଲଟା ଇନଭେନସନ କରି କିଛି ଭୁଲ କରିଦେଲି?" ଏଇଟା ତ ଥିଲା ଥଟ୍ଟା ମଜାର କଥା। କିନ୍ତୁ ମୋବାଇଲ ୟୁଜ୍ କରିବାଟା ଠିକ୍, କିନ୍ତୁ ଏତେ ମଧ୍ୟ ୟୁଜ୍ କରିବାଟା ଠିକ୍ ନାହିଁ। ଯଦି କିଛି ଏଜୁକେସନାଲ ନଲେଜ ମୋବାଇଲରୁ ଶିଖି ପାରୁଛନ୍ତି ତ ଠିକ୍ ଅଛି, କିନ୍ତୁ ଅଲଗା ପ୍ଲାଟଫର୍ମରେ ଲାଖି ରହିକି ନିଜ ମୂଲ୍ୟବାନ ସମୟକୁ ବର୍ବାଦ କରିବାଟା, ଏଇଟା କ'ଣ ଠିକ୍ କି? କେତେଜଣ କହେ, ସୋସିଆଲ ମିଡ଼ିଆକୁ ନ ଗଲେ କ'ଣ ଦୁନିଆକୁ ଜାଣିପାରିବ କି? ଆରେ, ଯିବାକୁ ମୁଁ ମନା କରୁନି, କିନ୍ତୁ କିଛି ଗୋଟେ ନିର୍ଦ୍ଦିଷ୍ଟ ସମୟ ରଖ ଯେ ଏତିକି ସମୟ ମୁଁ ସୋସିଆଲ ମିଡ଼ିଆ ପାଇଁ ଦେବି, ଆଉ କିଛି ଜିନିଷ ମୁଁ ଶିଖିବା ପାଇଁ ସେ ସମୟଟା ଦେବି। ମୁଁ ସବୁବେଳେ ଭାବୁଛି, ଯଦି 84 ଦିନକୁ 555 ଟଙ୍କା ମୁଁ ରିଚାର୍ଜ କରୁଛି, ଦିନକୁ 6 ଟଙ୍କା 50ରୁ ଟିକେ ଅଧିକ ପଡୁଛି, ମୁଁ ଯଦି 6 ଟଙ୍କା କମ୍ପାନୀକୁ ଦଉଛି, ତ ସେଇଠୁ ଟଙ୍କାକର ବି କିଛି ଶିଖିବା ଦରକାର କି ନାହିଁ, ଆପଣ କହୁନାହାନ୍ତି? ମୋବାଇଲରୁ ଶିଖିବା ପାଇଁ ବହୁତ ଜିନିଷ ଅଛି, କିନ୍ତୁ ଆମେ ସେଥିପାଇଁ କିଛି ଟ୍ରାଏ କରୁନାହାନ୍ତି କେବେ। ଶେଷରେ ପୁଣି ସେ ଗୋଟେ କଥା କହିବାକୁ ଚାହୁଁଛି, ଦୁନିଆରେ ଯିଏ ଯାହା କରିପାରୁଥିବ ଆପଣ ନ କରିପାରନ୍ତି, କିନ୍ତୁ ଆପଣ ଯାହା କରିପାରିବେ ଦୁନିଆରେ କିଏ କରିପାରିବେ। ସେଥିପାଇଁ କାହା ସହିତ ନିଜକୁ କମ୍ପେୟାର କରି ନିଜ ଜୀବନଟାକୁ ଖରାପ କରନ୍ତୁ ନାହିଁ। ହର ହର ମହାଦେବ।